ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ତପସ୍ୱିନୀର ପତ୍ର। ଏହାର ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ତ ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। 1 ନମ୍ବର, ଶରଣ ବର୍ଷଳ ଧ୍ୱଜ ରିପୁ ଗଜାକୁଂସ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ଡେସ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପତାକା। ନମ୍ବର 2, ନବବାମା ବୋଲି କବି କାହାକୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀ। ନମ୍ବର 3, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ନମ୍ବର 4, ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ରକୁ କୁହାଯାଇଛି। ନମ୍ବର 5, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନବପ୍ରଣୟିନୀ କେଉଁ ରୋଗ ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ନମ୍ବର 6, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୀଣା ସହକାରେ ରାମାୟଣ ଗାନ କରି। ନମ୍ବର 7, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲବକୁଶଙ୍କ ରାମାୟଣ ଗାନ। ନମ୍ବର 8, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ନମ୍ବର 9, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ନମ୍ବର 10, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ନମ୍ବର 11, ସୀତା ପତ୍ର ଲେଖିଥିବା ବେଳେ କିଏ ହସି ହସି ପହଞ୍ଚିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲବକୁଶ। ଯଦି ଆହୁରି ଏମିତି ସର୍ଟ କ୍ୱେଶ୍ଚନ୍ ପାଇବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।